ଗୋଟେ ଛୁଆକୁ ଜନ୍ମ ଦେଇ ବଡ଼ କରିବାକୁ ଯାଇ ନିଜ ସ୍ୱପ୍ନ ଅଧାରେ ରହିଯାଏ। ଆଜି ମୁଁ ସେଇ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛି। ଗୋଟେ ଛୁଆକୁ ପାଳି ପୋଷି ବଡ଼ କରିବା କେତେ ଯେ କଷ୍ଟ। ନମସ୍କାର ବନ୍ଧୁମାନେ, ମୋ ନାଁ ଲିଜା। ମୁଁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ମୋ ନାଁ ଲିଜା। ମୁଁ ଗୋଟେ ଛୋଟ ଗାଁର ଝିଅ। ମୋ ଗାଁ ନାମ ବାରଖଣ୍ଡା। ମୋ ଜୀବନଟା ଅନ୍ୟମାନଙ୍କ ପରି ସହଜ ନଥିଲା। ଛୋଟବେଳେ ମୁଁ ପଢ଼ିବାକୁ ବହୁତ ଭଲ ପାଉଥିଲି, ସେଥିପାଇଁ ମୁଁ ସେଇ ବିଷୟରେ ଗୋଟେ କାହାଣୀଟେ ଲେଖିଛି। ମୋର ସ୍ୱପ୍ନ ଥିଲା ପଢ଼ିକି କିଛି ଗୋଟେ ଜୀବନରେ ବଡ଼ କରିବାର, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର। ସମୟ ଗଡ଼ି ଚାଲିଲା। ସ୍କୁଲ ଶେଷ ହୋଇ କଲେଜରେ ପାଦ ଦେଲି। କଲେଜରେ ପଢ଼ୁଥିବା ସମୟରେ ମୋର ବାହାଘର ହୋଇଗଲା। ତା ଭିତରେ ମୋର ଗୋଟେ କୁନି ପୁଅଟିଏ ହୋଇଗଲା। ଆଉ ତାର ଦେଖାଶୁଣା କରି କରି ମୁଁ ନିଜକୁ ନିଜେ ହଜାଇ ଦେଲି। ଆଉ ତାପରେ ମୋ ଜୀବନ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଘରର ଦାୟିତ୍ୱ, ପିଲାର ଦାୟିତ୍ୱ ମୋ ମୁଣ୍ଡ ଉପରକୁ ଚାଲି ଆସିଲା। ପରିସ୍ଥିତି ପାଇଁ ମୋତେ ମୋର ପାଠପଢ଼ା ଛାଡ଼ିବାକୁ ପଡ଼ିଲା। ସତ କହିବି, ସେତେବେଳେ ଲାଗୁଥିଲା ବୋଧହୁଏ ମୋର ସବୁ ସ୍ୱପ୍ନ ଦଳି ହେଇ ଚୁରମାର ହେଇଗଲା। କିନ୍ତୁ ଆଜି ଭାବୁଛି ନା, ସ୍ୱପ୍ନ କେବେ ମରେ ନା। ବିଶ୍ୱାସ ଆଉ ଦୃଢ଼ ଶକ୍ତି ଥିବା ଦରକାର। ଯଦି ଆମେ କେବେ ହାର ମାନିବାନି, ସଂଘର୍ଷ କରି ଆଗକୁ ମାଡ଼ି ଚାଲିବା, ଦିନେ ନା ଦିନେ ଆମେ ସକ୍ସେସ୍ ପାଇବା। ସେଇ ବିଶ୍ୱାସ ନେଇ ମୁଁ ଆଜି ୟୁଟ୍ୟୁବ୍ ଜର୍ଣ୍ଣି ଯାତ୍ରା ଆରମ୍ଭ କରିଛି। ମୁଁ ବଡ଼ ଲୋକ ନୁହଁ ସତ, କିନ୍ତୁ ବଡ଼ ସ୍ୱପ୍ନ ଦେଖିବାର ସାହସ ରଖିଛି। ମୁଁ ଚାହୁଁଛି ମୋ ପୁଅ ଦିନେ ନା ଦିନେ ଗର୍ବରେ କହୁ, ମୋ ମା କେବେ ହାର ମାନି ନଥିଲା। ଆଜି ଆପଣଙ୍କ ପାଖରେ ମୋର ଗୋଟିଏ ଛୋଟ ଅନୁରୋଧ। ଯଦି ମୋର ଏହି ଯାତ୍ରା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ, ସେୟାର ମୋତେ ଆଗକୁ ବଢ଼ିବାର ସାହସ ଦେବ। ହେଇଥାଇପାରେ ଆପଣଙ୍କ ପାଇଁ ଗୋଟେ ଛୋଟ ଲାଇକ୍, କିନ୍ତୁ ସେଇଟା ମୋତେ ଆଗକୁ ବଢ଼ିବାରେ ବହୁତ ସାହସ ହେବ। ମୁଁ ପ୍ରତିଜ୍ଞା କରୁଛି, କେବେ ଚେଷ୍ଟା ଛାଡ଼ିବି ନାହିଁ। ଗୋଟିଏ ଦିନ ନିଶ୍ଚୟ ମୋର ସ୍ୱପ୍ନକୁ ପୂରଣ କରି ଦେଖାଇଦେବି। ଧନ୍ୟବାଦ ମୋ ସହ ଏହି ସଂଘର୍ଷମୟ ଯାତ୍ରାରେ ସାଥ ଦେଇଥିବାରୁ। ଆହୁରି ଭିଡ଼ିଓ ଦେଖିବା ପାଇଁ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।